ନା ତୁମେ ଯାଅ, ନା ମୋତେ ଯିବାକୁ ଦିଅ। Neither you go nor let me go. ସେ ମୋତେ ଏପରି ଦେଖିଲେ। He saw me in such a way. ମୁଁ ନିମ୍ନ ଶ୍ରେଣୀର ନୁହେଁ। I am not low class. ଏହିପରି ଲୋକମାନେ ସ୍ୱାର୍ଥପର ଅଟନ୍ତି। Such people are selfish. Next. ଏହା ଅତ୍ୟଧିକ ଅଟେ। This is too much. ରାଗରେ ତାଙ୍କ ମୁହଁ ଲାଲ ହୋଇଗଲା। His face turned red with rage. ମୁଁ ତାଙ୍କଠାରୁ ମୁକ୍ତି ପାଇବାକୁ ଚାହୁଁଛି। I want to get rid of him. ମୁଁ ତୁମର ଶୁଭେଚ୍ଛା ଅଟେ। I am your well-wisher. Next. ଜିଦ୍ ହୁଅନ୍ତୁ ନାହିଁ ବା ଜିଦ୍ କରନ୍ତୁ ନାହିଁ। Don't be stubborn. କିଛି ସମୟ ଅପେକ୍ଷା କର। Wait a moment. ପୁରୁଣା ଅଭ୍ୟାସ ବହୁତ କଷ୍ଟରେ ଯାଏ। Old habits die hard. ତାଙ୍କୁ କଷ୍ଟ ହେଲା। He got hurt. Next. ଯେଉଁଠାରେ ଇଚ୍ଛା ଅଛି ସେଠାରେ ଉପାୟ ଅଛି। Where there is a will there is a way. ମୁଁ ଆଶା କରେ ଆପଣ ସମସ୍ତେ ଭଲ ସମୟ ଅତିବାହିତ କରିଥିଲେ। I hope you all had a nice time. ଆମେ ସବୁବେଳେ ଏକାଠି ରାତ୍ରି ଭୋଜନ କରିଥାଉ। We always eat dinner together. ସେ ପ୍ରତିଦିନ ସକାଳେ ବ୍ୟାୟାମ କରନ୍ତି। She exercises every morning. Next. ତାଙ୍କ କୁକୁର ଜୋରରେ ଭୁକିଲା। His dog barks loudly. ମୋ ଗାର୍ଲଫ୍ରେଣ୍ଡ ଗୋଲାପ ପରି ସୁନ୍ଦର। My girlfriend is as beautiful as a rose. ମୋ ବାପା ମୋର ସୁପର ହିରୋ। My father is my superhero. ତୁମର ଭବିଷ୍ୟତ ବିଷୟରେ ବହୁତ ବ୍ୟସ୍ତ ହୁଅ ନାହିଁ। Don't worry a lot about your future. Next. ଏଥିରେ ତୁମର କୌଣସି ମତଲବ ନୁହେଁ। It's none of your business. ଆପଣ କଣ ଚିନ୍ତା କରୁଛନ୍ତି? What are you thinking about? ତୁମର ଅସୁବିଧା କଣ? What is your problems? ତୁମର ପସନ୍ଦ ଏବଂ ନାପସନ୍ଦ କଣ? What is your like and dislike?